मोर आज देख पिज बर्तमान चली जगरा आलू भाजी के थुआ भात रेडी चिकेन थुआ देखो हूँ आपन देखा सब मोर रोषे सामग्री सब थुआई मसला बटा गछ सब सुंदर फूल गछ मुझे देखो ये कोशिला शाग ये दुईटा गछ मंजी अच्छी ये तो भूसंग गछ यहाँ हूँ मो भंडा गछ सजना गछ देख सजना कि जाए हाणी दे डाल कि घर जीव अच्छी जय जगन्नाथ चलो रोषे करिया हल्का ब्राउन हो गला हल्का ब्राउन हो गला देखु यहाँ हूँ आप रसुण पेस्ट मोबाइल हाथ धरी कर तो से प्रोब्लेम हम रसुण पेस्ट पर आम रसुण ब्राउन कलर टी हम रसुण बर्तमान ब्राउन कलर हवा जाए अपेक्षा पूरा लो स्टीम रे बनइबी रसुण ब्राउन होला परे तापर कौन करी देखिए चिकेन ग्रेवी आप देखिए यदि भल न लगे वीडियो लास्ट पर्यटन देखूँ मैं कर ब्राउन हाँपी छाड़दे 5 मिनट खंडे देख सान मैंने गोटा चिकेन आड़ कर पूरा लो स्टीम भाजी पूरा तेल पूरा लो स्टीम भजा हम तो किसी आड़ है आगे ओनली खाली पिज आ चिकेन जाए पूरा हल्का स्टीम भाजी 15 मिनट जय जगन्नाथ भाजी दिनु 10 मिनट होल्ड करिया पड़ो सांगे ये हलदी पकईले गोटा रसुण देखो किसीटा पकई आगे आपको एमती भाजिए यहाँ हूँ आपणकर कौ स्टाइल चिकेन हो लास्ट बतई आपने किए जानी थे ये कौ स्टाइल चिकेन तैयारी होने कमेंट में निश्चित जना कौ स्टाइल चिकेन तैयारी बर्तमान आपको किसी समय स्टीम रे छड़ा हम ये चिकेन किसी समय पूरा ब्राउन कलर आसापी छड़ा हम 10 मिनट खंडे पूरा देखो गैस पूरा आस्ते टाइम लगे सामने कले भल हम जय जगन्नाथ किसी समय पर आप देखो जय जगन्नाथ सामने देख ये बर्तमान मुझे खोलुची 5 मिनट हो गला 5 मिनट पर देखो ता अवस्था कौन देखो सांग आसगला फर्म को एमती करिया पड़ो कि आप देखु मसला आ तेल बर्तमान अलग अलग हवा गला तेल मसला अलग बाहरी गला देखो पूरा चिकेन आमर ये कौन स्टाइल चिकेन मुझे लास्ट में कह आप जन मत ये देखो ये कौन आप कहे ये हूँ अदा अदा पेस्ट पानी दे अल्प यहाँ अल्प क्वांटिटी हो आप देखो ये पानी चिकेन जो अधा आदि हो अदा दबा कथा बोले चिकेन जो आप कषुनी से लगे जमा देखो अदा पानी देला हल्का भी स्टीम बढ़े कहीं पानी दिखाई देखो
ଅଦା ଆପଣ ଦେଖନ୍ତୁ ହାଲକା ହାଲକା ଦେଖନ୍ତୁ ଫେର ଗୋଟେ କଲର୍ ଆଇଲା। ଏବେ ତ କିଛି ମୁଁ ଦେଇନି, ଅଦା ଦିଆହେଲା ଖାଲି। ଆଉ ଅପେକ୍ଷା କରନ୍ତୁ, ଆକୁ କିଛି ସମୟ ପାଇଁ ଷ୍ଟିମ୍ ଦେବା। 5 ମିନିଟ୍ ଖଣ୍ଡେ ଷ୍ଟିମ୍ ଦିଆହେବ ପୁରା ଲୋ ଫ୍ଲେମ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ ଲୋ ଫ୍ଲେମ୍ରେ ମୁଁ ଷ୍ଟିମ୍ ଦେଲି 5 ମିନିଟ୍ ପାଇଁ। ସାଙ୍ଗମାନେ 5 ମିନିଟ୍ ହେଇଗଲାଣି, ଖୋଲିବା ଦେଖିବା ତା ଅବସ୍ଥା କ'ଣ। 5 ମିନିଟ୍ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଆଜି ଆଡ଼୍ ହେବ। ଆପଣ ଯଦି ଭଲ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କରିବା ପାଇଁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ କିଛି ଟମାଟୋ ଛୋଟ ଛୋଟ କାଟିକି ତା ଦେହରେ ଆଡ଼୍ କରିବ। ବର୍ତ୍ତମାନ ଟମାଟୋଟା ଚିକେନ୍ର କିଛି ସମୟ ପରେ ଆଡ଼୍ କଲେ ମୋର ଚିକେନ୍ଟା ଟିକେ ଟାଣ ହେଇଯିବ। ଟମାଟୋର ଆଗରୁ ଯଦି ଆମେ ମାରିଦେବା, ଟମାଟୋରେ ଖଟା ଅଂଶ ଅଛି ତ ଚିକେନ୍ଟା ଟିକେ ଟାଣ ରହିବ। ଆପଣଙ୍କୁ ଚିକେନ୍ଟା ଯେତେବେଳେ ଅଧାରୁ ଅଧିକା ହେଇଯିବ ତାପରେ ଟମାଟୋ ଆଡ଼୍ କରିବ, ନହେଲେ ଚିକେନ୍ ସଫ୍ଟ ହେବନି, ଭଲ ଲାଗିବନି। ଆଉ ଟିକେ ଆକୁ ଷ୍ଟିମ୍ ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ଷ୍ଟିମ୍ ଦେଇ ଆହୁରି 10 ମିନିଟ୍ ପାଇଁ ଛଡ଼ା ହେବ। 5 ମିନିଟ୍ ସାଙ୍ଗମାନେ, ମୁଁ 10 ମିନିଟ୍ ପାଇଁ ଆକୁ ଛାଡ଼ିଥିଲି ଲୋ ଫ୍ଲେମ୍ରେ। ଆପଣମାନେ ଦେଖନ୍ତୁ କ'ଣ ଆର ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ ଆସ୍ତେ ଆସ୍ତେ ଟମାଟୋ ଟୋଟାଲ ପଳେଇଛି କୁଆଡ଼େ, ତା ଭିତରେ ଟମାଟୋ ଆଉ ନାହିଁ, ଆସିଗଲା ତାର। ଯେ କେଉଁ ଷ୍ଟାଇଲ୍ ଚିକେନ୍ ହେଉଛି ମୋର ଏଇ ଭିଡ଼ିଓରେ ଯଦି ତାହେଲେ ମୁଁ ଆଉ ଥରେ ବତେଇବି କେଉଁ ଷ୍ଟାଇଲ୍ ଚିକେନ୍। ଆପଣମାନେ ଘରେ ଏମିତି ହୋଟେଲ ଭଳିଆ ଚିକେନ୍ ବନେଇ ପାରିବେ। ଇଏ ଦେଖନ୍ତୁ, ଇଏ ଗୋଟେ ମସଲା, ମୋର ନିଜସ୍ୱ ତିଆରି ମସଲା। ଇଏ ପାଣି ଇଏ ବର୍ତ୍ତମାନ ଟିକେ ଦିଆହେବ, ତା ଦେହରେ ଦିଆହେବ। ଦେଖନ୍ତୁ ଆହୁରି ଗୋଟେ ମସଲା ଅଛି, ଏଇଟା ହେଉଛି ମୋ ହାତ ତିଆରି ମସଲା ଆଜ୍ଞା, ରୋଷେଇରେ। ଇଏ ବର୍ତ୍ତମାନ ଲାଷ୍ଟ ଇଏ ମରା ହେବ, ତାପରେ ଗରମ ମସଲା ମରା ହେବ, ଆଳୁ ପଡ଼ିବ, ଆଉ ତାପରେ ଦେଖିବା ଆର କଲର୍ କ'ଣ। ଦେଖନ୍ତୁ ମୁଁ ବର୍ତ୍ତମାନ ପକାଉଛି। ଏଇଟା ମୋର ଶିଳ ତିଆରି ମସଲା, ଇଏ ଘରୋଇ ମସଲା। ମୁଁ ବତେଇବି ଆଗ ସବୁ କ'ଣ କ'ଣ ଅଛି। ଦେଖନ୍ତୁ ପଇଲା ମସଲା, ତାପରେ ମୁଁ ଟିକେ ଲଙ୍କା ଖାଇବା ଭଲ ପାଇନି, ଆପଣମାନେ ଲଙ୍କା ବି ପକାଇ ପାରିବେ। ଆଗରେ ଆଳୁ 4 ପିସ୍ ମୁଁ ରଖିଥିଲି, ମୋର ପକାଇଲି। ଇଏ ବର୍ତ୍ତମାନ 5 ମିନିଟ୍ ପାଇଁ ଆଉ ଥରେ ଗୋଟେ ଷ୍ଟିମ୍ ଦିଆହେବ। ଅଳ୍ପ କିରି ଗୋଟେ ଷ୍ଟିମ୍ ଦିଆହେବ। ଆଉ ଆପଣମାନେ ଲଙ୍କା ଯଦି ଖାଆନ୍ତି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ କଲର୍ ଏମିତିରେ ବି ଚାଲି ଆସିବ, ଆର କିଛି ଖରାପ କଲର୍ ଆସିବନି। ଆପଣ ଆକୁ କିଛି ସମୟ ଷ୍ଟିମ୍ ଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ପରିସ୍ଥିତି। ଦେଖନ୍ତୁ ଇଏ ଆସିଯିବ। ବର୍ତ୍ତମାନ ଆକୁ 5 ମିନିଟ୍ ଫେର୍ ଷ୍ଟିମ୍ ଦେବା। ସାଙ୍ଗମାନେ ଆପଣ ଦେଖିବା ଆଉ ଅବସ୍ଥା କ'ଣ। ବର୍ତ୍ତମାନ ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଷ୍ଟିମ୍ ଦେଇକିରି ଆଳୁ ହେଇଗଲାଣି। ଦେଖନ୍ତୁ ଆଉ କଲର୍, ଇଏ ଚିକେନ୍ ବର୍ତ୍ତମାନ ହେଇସାରିଲାଣି, ଖାଲି ଆଳୁ ପାଇଁ ଅଛି। ମୁଁ ଆ ଦେହରେ କିଛି ପକାଇବିନି, ଖାଲି ଗରମ ମସଲା ମରା ହେବ। ଆ ଦେହରେ ବର୍ତ୍ତମାନ ଲୁଣ ମୁଁ ପକାଇ ସାରିଛି, ଏଠି ପାଣି ଦେଇଦେବା ଅଳ୍ପ।
ପକାଇଦେବୁ ଗରମ ମସଲା କିଛି ସମୟ ଫୁଟିବା ପାଇଁ ଛାଡ଼ିବା ତାପରେ ଦେଖିବା ଆର ଫାଇନାଲ ଲୁକ୍ ଚାଲନ୍ତୁ ଦେଖିବା ଆର ଅବସ୍ଥା କ'ଣ ବର୍ତ୍ତମାନ ପୁରା ହେଇଗଲାଣି ଦେଖନ୍ତୁ ତେଲ ସବୁ ଆସିଗଲା ଆମର ସିଝି ଚିକେନ୍ ପୁରା ସିଝା ଦେଖନ୍ତୁ ଗୋଟା ଗୋଟା ରସୁଣ ରୁଟିରେ ବି ଚଳିବ ଭାତରେ ବି ଚଳିବ ସବୁଥିରେ ଚଳିବ ଭାତ ଖାଇବି ସେଥିପାଇଁ ଅଧିକା ରଖିବାକୁ ପଡ଼ିବ ଝୋଳ ଆଉ ଲାଷ୍ଟରେ ଆମର ଗରମ ମସଲା ଟିକେ ରେଡ଼ି ଆପଣମାନେ ନିହାତି ଜଣେଇବେ କେଉଁ ଷ୍ଟାଇଲ ତରକାରୀ ମାଂସ ପୁରା ଫୁଟିଗଲାଣି ରହିଲି ସେମାନେ